ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତର ପ୍ରତିଟି ସ୍ଥାନର କେତେକ ଲୋକମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର, ବିଶ୍ୱାସ ଏବଂ ଗ୍ରହଣ କରୁଥିବା ବେଳେ କେହି କେହି ଯୀଶୁଙ୍କୁ ଅସ୍ୱୀକାର କରନ୍ତି, ବିଶ୍ୱାସ କରନ୍ତି ନାହିଁ କି ଗ୍ରହଣ କରନ୍ତି ନାହିଁ, ବରଂ ଯୀଶୁଙ୍କୁ ବିଦେଶୀ ପ୍ରଭୁ କହି ଅପପ୍ରଚାର କରନ୍ତି। ମନୁଷ୍ୟର ମତ ବା ଭାବନା ଅନୁସାରେ ଯୀଶୁ କ'ଣ ବିଦେଶୀ କି? ଏହି ପ୍ରଶ୍ନର ସଠିକ୍ ଉତ୍ତର କେବଳ ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ପାଇପାରିବା। ପ୍ରେରିତ 17 ପର୍ବ 24 ପଦରେ ଲେଖା ଅଛି, ଯୀଶୁ ସ୍ୱର୍ଗ ଓ ପୃଥିବୀର ପ୍ରଭୁ। ବାଇବଲରେ ସ୍ପଷ୍ଟ ଭାବରେ ଲେଖା ଅଛି, ଯୀଶୁ ସ୍ୱର୍ଗର ପ୍ରଭୁ ଓ ପୃଥିବୀର ପ୍ରଭୁ। ଯୀଶୁ ପୃଥିବୀର ପ୍ରଭୁ, ଏହି ବିଷୟରେ ଆଲୋଚନା କରିବା। ପୃଥିବୀରେ ସାତୋଟି ମହାଦେଶ ଅଛି: ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ଉତ୍ତର ଆମେରିକା ମହାଦେଶ, ଦକ୍ଷିଣ ଆମେରିକା ମହାଦେଶ, ଆଣ୍ଟାର୍କଟିକା ମହାଦେଶ, ୟୁରୋପ ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ। ଆମ ଭାରତ ପୃଥିବୀର ବୃହତ୍ ଏସିଆ ମହାଦେଶରେ ଅବସ୍ଥିତ। ଯୀଶୁ ପୃଥିବୀର ପ୍ରଭୁ, ଅର୍ଥାତ୍ ପୃଥିବୀରେ ଥିବା ସମସ୍ତ ସାତୋଟି ମହାଦେଶର ପ୍ରଭୁ ଅଟନ୍ତି। ଯୀଶୁ ଏସିଆ ମହାଦେଶର ପ୍ରଭୁ, ଯୀଶୁ ଆଫ୍ରିକା ମହାଦେଶର ପ୍ରଭୁ, ଉତ୍ତର ଆମେରିକା ମହାଦେଶର ପ୍ରଭୁ, ଦକ୍ଷିଣ ଆମେରିକା ମହାଦେଶର ପ୍ରଭୁ, ଆଣ୍ଟାର୍କଟିକା ମହାଦେଶର ପ୍ରଭୁ, ୟୁରୋପ ମହାଦେଶର ପ୍ରଭୁ, ଅଷ୍ଟ୍ରେଲିଆ ମହାଦେଶର ପ୍ରଭୁ। ଶେଷରେ କହିବି, ଯୀଶୁ ଭାରତର ପ୍ରଭୁ। ଯୀଶୁ ବିଦେଶୀ ନୁହନ୍ତି। ତେବେ ଯୀଶୁ କେମିତି ଭାରତର ପ୍ରଭୁ? ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଏସିଆ ମହାଦେଶ ପୃଥିବୀରେ ଅବସ୍ଥିତ। ତା ମାନେ ଆମ ଭାରତ ପୃଥିବୀ ବାହାରେ ନାହିଁ, ମାତ୍ର ପୃଥିବୀ ଭିତରେ ଅଛି। ଭାରତ ପୃଥିବୀ ଭିତରେ ଥିବା ହେତୁ ଯୀଶୁ ଭାରତର ମଧ୍ୟ ପ୍ରଭୁ ଅଟନ୍ତି। କେହି କେହି କୁହନ୍ତି, ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ, ଆମ ଭାରତ ବାହାର ଦେଶର ପ୍ରଭୁ। କିନ୍ତୁ ଯୀଶୁ କୌଣସି ନିର୍ଦ୍ଦିଷ୍ଟ ଲୋକମାନଙ୍କର କିମ୍ବା ନିର୍ଦ୍ଦିଷ୍ଟ ଦେଶର ପ୍ରଭୁ ନୁହନ୍ତି। ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ପ୍ରେରିତ 10 ପର୍ବ 36 ପଦରେ ଲେଖା ଅଛି, ଯୀଶୁ ସମସ୍ତଙ୍କର ପ୍ରଭୁ। ତାର ଅର୍ଥ ପୃଥିବୀରେ ଥିବା ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ, ବଂଶର ଲୋକମାନଙ୍କର ପ୍ରଭୁ ଅଟନ୍ତି। ସକଳ ବିଶ୍ୱ ସୃଷ୍ଟି ହେବା ପୂର୍ବରୁ ଯୀଶୁ ଅଛନ୍ତି। ଯୀଶୁଙ୍କ ଦ୍ୱାରା ସକଳ ବିଶ୍ୱ ସୃଷ୍ଟି ହେଇଅଛି। ସେ ଆଦ୍ୟରୁ ଅଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ। ଯୀଶୁ ସମସ୍ତଙ୍କର ପ୍ରଭୁ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ଭାରତର ପ୍ରଭୁ। ଯୀଶୁ ବିଦେଶୀ ନୁହନ୍ତି।